ବେତନଟିରୁ ବଡ଼ସାହି ପୂର୍ତ୍ତ ବିଭାଗ ରାସ୍ତାରେ ମହାଦୁର୍ନୀତି। ତେବେ ନିମ୍ନମାନର କାର୍ଯ୍ୟକୁ ନେଇ ପ୍ରତିବାଦ କଲେ ଠିକାଦାର ଦେଉଛନ୍ତି ଧମକ। ଆସନ୍ତୁ ଦେଖିବା ଏହାର ଏକ ସମ୍ପୂର୍ଣ୍ଣ ରିପୋର୍ଟ। ସରକାର ଲୋକମାନଙ୍କ ଯାତାୟାତର ସୁବିଧା ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଯୋଗାଇ ଦେଉଛନ୍ତି, ମାତ୍ର ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ସେହି ଟଙ୍କା ହେଉଛି ହରିଲୁଟ। ଏଭଳି ମହାଦୁର୍ନୀତି ମୟୂରଭଞ୍ଜ ଜିଲ୍ଲା ବେତନଟି ପୂର୍ତ୍ତ ବିଭାଗ ଅଧୀନରେ ଚାଲିଥିବା ବେତନଟିରୁ ବଡ଼ସାହି ରାସ୍ତା ଏବଂ ରାସ୍ତା ପାର୍ଶ୍ୱରେ ଡ୍ରେନ୍ ଓ ଗାଡ଼ୁଆଲ କାର୍ଯ୍ୟରେ ଦେଖିବାକୁ ମିଳିଛି। ତେବେ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ଲଗାଯାଇଥିବା ସୂଚନା ଫଳକରେ 19,44,00,000 ଟଙ୍କାର ପ୍ରକଳ୍ପ ମୂଲ୍ୟ ଲେଖା ହୋଇଥିବା ବେଳେ କାର୍ଯ୍ୟ ସମାପ୍ତି ତାରିଖ 8 ଫେବୃଆରୀ 2024 ଲେଖାଯାଇଛି। ହେଲେ ସମୟ ଅବଧି ସରିଥିଲେ ବି କାର୍ଯ୍ୟ ସରୁନି। ଆଉ ସବୁଠାରୁ ବଡ଼ କଥା, ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ ଏବଂ କନିଷ୍ଠ ଯନ୍ତ୍ରୀ ରାସ୍ତା କାର୍ଯ୍ୟ ଆରମ୍ଭଠାରୁ ହିଁ କାମ କେମିତି ଚାଲିଛି ତାହାକୁ କେବେ ତଦାରଖ କରିବାକୁ ଆସୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତେବେ ଟିକେ ନଜର ପକାନ୍ତୁ ଏହି ରାସ୍ତା ଉନ୍ନତିକରଣର କାର୍ଯ୍ୟ ଉପରେ। ଦେଖନ୍ତୁ କିଭଳି ପିଚୁ ଉଠି ଚାରିଆଡ଼େ ଖାଲଖମାରେ ପରିଣତ ହେଲାଣି, ଆଉ ଏନେଇ ଅଭିଯୋଗ କଲେ ଠିକାଦାରଙ୍କ ଠାରୁ ମିଳୁଛି ଧମକ। କାମ ପୁରା ଦୁର୍ବଳ, କିଛି କାମ ଏଠି ନାହିଁ। ଫୁଟେ ବାଇ ଫୁଟେରେ ରୋଡ୍ ବନ୍ଧା, ଡ୍ରେନ୍ ଗୁଡ଼େ କରିଛନ୍ତି, ପାଣି ଯାଉନାହିଁ, ପାଣି ତଳକୁ ଯିବ କ'ଣ ଉପରକୁ ଆସୁଛି। ମୁଁ କୌଣସି ବିବାଦ କରୁନଥିଲି, ମୋର କହିବା କଥା ସେଠି ଅଙ୍ଗନବାଡ଼ି ଛୁଆ ଯାଇପାରୁନାହାନ୍ତି, ସେ ରାସ୍ତାରେ କାହିଁକି କମ୍ପ୍ଲିଟ୍ ହେଉନାହିଁ, କାହିଁକି ଆରେଇ ତସିଲେ ଆସୁନାହାନ୍ତି, ସେ ଜାଗା କାଢ଼ିକି ଦେଉନାହାନ୍ତି। ମୁଁ ଏ କଥା କହିଲା ବେଳକୁ ମୋତେ ଚ୍ୟାଲେଞ୍ଜ କରୁଛନ୍, କାହା ସାଙ୍ଗରେ ଲାଗିଛନ୍, ଯେଉଁ ଗଞ୍ଜେଇ ସାଙ୍ଗରେ ଲାଗୁଛୁ, ତାହେଲେ ମୋତେ ମର୍ଡ଼ର କରିବା ଉଦ୍ଦେଶ୍ୟ କଲେ ଜି। 3 ମାସ ହେଲା, 3 ମାସ ଭିତରେ ସବୁ ଉଠି ଉଠି ଯାଉଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯିଏ ଆଉ ଠିକାଦାର କଣ୍ଟ୍ରାକ୍ଟର ଲୁଟପାଟରେ ଚାଲିଛନ୍ତି, ଯାହା ମାତା କାମ କରୁଛନ୍ତି। ବେଲପାଳ ଗ୍ରାମଟି ବୁଢ଼ାବଳଙ୍ଗ ନଦୀର ଅତି ନିକଟତର ହୋଇଥିବାରୁ ବନ୍ୟା ସମୟରେ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଥାଏ। ତେଣୁ ଏଠାକାର ଲୋକମାନଙ୍କର ବହୁଦିନର ଦାବି ଥିଲା ରାସ୍ତାର ଉଚ୍ଚତା ସଙ୍ଗେ ସଙ୍ଗେ ରାସ୍ତା 2 ପାର୍ଶ୍ୱରେ 6 ଫୁଟର ଗାଡ଼ୁଆଲ କରାଯାଉ ବୋଲି। କିନ୍ତୁ ରାସ୍ତାର ଉଚ୍ଚତା ନକରି 2 ଫୁଟର ଗାଡ଼ୁଆଲ କରାଯାଇଥିବାରୁ ବନ୍ୟା ସମୟରେ ଏହି ରାସ୍ତା ସମ୍ପୂର୍ଣ୍ଣ ଭାଙ୍ଗି ଧୋଇଯିବ ବୋଲି ବେଲପାଳ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏନେଇ ଆମେ ନିର୍ମାଣ କାର୍ଯ୍ୟ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାକୁ ଚେଷ୍ଟା କରି ବିଫଳ ମଧ୍ୟ ହୋଇଥିଲୁ। ଆଦିରୁ କେହି ଆସିକରି ଦେଖିବାର ନାହିଁ, ଆଉ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି, ଏମିତିକା ଯେମିତିକା କରିବା କଥା କରୁଛନ୍ତି କାମ, କିନ୍ତୁ ଭଲ ହେଉନି। ତେବେ ବେତନଟି ବଡ଼ସାହି ପୂର୍ତ୍ତ ବିଭାଗ ଅଧୀନରେ ହେଉଥିବା ରାସ୍ତା କାର୍ଯ୍ୟ ଅତି ନିମ୍ନମାନର ଅଭିଯୋଗ ହେଲା ପରେ ଏବଂ ଖବର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ଉପରେ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ବଡ଼ସାହିରୁ ମନୋରଞ୍ଜନ ବେହେରା, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।